ଖତ ଗଦାରେ ମହାପୁରୁଷଙ୍କୁ ସମ୍ମାନ, ରାଜଧାନୀରେ ଅବହେଳିତ ମହାପୁରୁଷଙ୍କ ପ୍ରତିମୂର୍ତ୍ତି, ସଂସ୍କୃତି ବିଭାଗର ନାହିଁ ନଜର, ନୂଆ ରୂପରେ ନୂଆ ଢଙ୍ଗରେ ସଜେଇ ହେଉଛି ରାଜଧାନୀ ଭୁବନେଶ୍ୱର। କିନ୍ତୁ ରାଜଧାନୀର ଇତିହାସ ବହନ କରୁଥିବା ଅନେକ ମହାପୁରୁଷଙ୍କୁ କରାଯାଉଛି ଅସମ୍ମାନ। ରାଜଧାନୀର ସୌନ୍ଦର୍ଯ୍ୟକରଣ ନେଇ ରାଜ୍ୟ ରାଜକୋଷରୁ ଖର୍ଚ୍ଚ ହେଉଛି କୋଟି କୋଟି ଟଙ୍କା। ରାସ୍ତାଘାଟଠାରୁ ଆରମ୍ଭ କରି ପାର୍କ, ମଲ୍, ସିନେମା ହଲ୍ ସବୁକୁ ଦିଆଯାଉଛି ଆଧୁନିକତାର ଛାପ। କିନ୍ତୁ ସହରର ପ୍ରମୁଖ ଛକମାନଙ୍କରେ ଥିବା ମହାପୁରୁଷଙ୍କ ପ୍ରତିମୂର୍ତ୍ତି ଏବେ ଅଳିଆ ଗଦାରେ ପରିଣତ ହୋଇଛି। ନା ମୂର୍ତ୍ତିକୁ ସଫା କରାଯାଉଛି, ନା ଭାଙ୍ଗିଥିବା ମୂର୍ତ୍ତିକୁ ନିର୍ମାଣ କରାଯାଉଛି, ଯାହାକି ମୂର୍ତ୍ତି ପରିସର ପାଲଟିଛି ଅସହାୟ ଲୋକଙ୍କ ରହଣୀ ସ୍ଥଳ। ଅନ୍ୟ କିଛି ସ୍ଥାନରେ ଅସାମାଜିକଙ୍କ ଆଡ୍ଡା ପାଲଟିଛି ମୂର୍ତ୍ତି ପରିସର, ଯାହାକୁ ନେଇ ସାମାଜିକ କର୍ମୀ ନାପସନ୍ଦ କରିଛନ୍ତି। ମାନେ ଏଇଟା ଗୋଟେ ଅତ୍ୟନ୍ତ କଦର୍ଯ୍ୟ ଆଭିମୁଖ୍ୟ। ରାଜକୋଷର ଅର୍ଥ ଖର୍ଚ୍ଚ କେବଳ ନୁହେଁ, ସେଇ ମହାନ ଆତ୍ମାମାନଙ୍କ ପ୍ରତି ମଧ୍ୟ ଏଇଟା ଘୋର ଅସମ୍ମାନ। ଏଇଟା କରାଯିବା ଉଚିତ ନୁହଁ। ଏବଂ ରାଜ୍ୟ ସରକାର ଏ ସଂକ୍ରାନ୍ତରେ ବିଶେଷ ଭାବରେ ଭୁବନେଶ୍ୱରରେ ଆପଣ କେତେ ପ୍ରତିମୂର୍ତ୍ତି ଅଛି ତାର ରକ୍ଷଣାବେକ୍ଷଣ ସଂକ୍ରାନ୍ତରେ ଗୋଟେ ସ୍ୱତନ୍ତ୍ର ଭାବରେ ବ୍ୟବସ୍ଥା କରିବା ଦୃଷ୍ଟି ଅର୍ବାନ୍ ଡିପାର୍ଟମେଣ୍ଟ କରିବା ଉଚିତ, ବିଡ଼ିଏ କରିବା ଉଚିତ, ବିଏମ୍ସି କରିବା ଉଚିତ। ଏଗୁଡ଼ା ମିଳିତ ଭାବରେ କରିକି ଯେମିତି ତା'ର ଉପଯୁକ୍ତ ରକ୍ଷଣାବେକ୍ଷଣ ବ୍ୟବସ୍ଥା କରନ୍ତୁ। ନହେଲେ ଏଭଳି ଭାବରେ ରାଜକୋଷ ଖର୍ଚ୍ଚ କରି ପ୍ରତିମୂର୍ତ୍ତି ଏବଂ ପ୍ରତିମୂର୍ତ୍ତି ଭାଙ୍ଗିବା, ସେଗୁଡ଼ିକ ନଷ୍ଟ କରିବା ଏବଂ ସେଠି ବସ୍ତି ସ୍ଥାପନ କରିବା, ଇଏ ଯେଉଁ ଚାଲିଛି ପାଲା, ଏ ପାଲା ବନ୍ଦ ହେବା ଦରକାର। ଯେ ଆମେ କେମିତି ଏଇ ଜିନିଷକୁ ବନ୍ଦ କରିବା, ଏଇ ବନ୍ଦ କରିବା ପାଇଁ ଆକାଉଣ୍ଟେବିଲିଟି କାହାର, କେଉଁ ଅଧିକାରୀର? ବିଡ଼ିଏ କହୁଛି ଏଇଟା ମ୍ୟୁନିସିପାଲିଟିର, ମ୍ୟୁନିସିପାଲିଟି କହୁଛି ବିଡ଼ିଏର। କିନ୍ତୁ ଯେଉଁମାନେ ଏଇ ଅଧିକାରୀମାନେ ଅଛନ୍ତି ଏଇ ଡିପାର୍ଟମେଣ୍ଟରେ, ଯେଉଁମାନେ ସେଇ ଏରିଆର ଯେଉଁ ଅଧିକାରୀମାନେ ଅଛନ୍ତି, କାହିଁକି ଏବେ ତ କର୍ପୋରେସନ ଇଲେକ୍ସନ୍ ହେଇନି, କର୍ପୋରେଟର୍ ତ କେହି ନାହାନ୍ତି, ତ ସେଇ ସେକ୍ରେଟେରୀମାନଙ୍କର ଦାୟିତ୍ୱ ଯଦି ଯେଉଁ ପର୍ଯ୍ୟନ୍ତ ଆମେ ଫିକ୍ସ ନ କରିବା ଏଇ ପ୍ରକାର କାମ ଚାଲିବ। ତ ଆମକୁ ଦେଖିବାକୁ ପଡ଼ିବ ଯେଉଁ ଅଧିକାରୀମାନେ ଦାୟିତ୍ୱରେ ଅଛନ୍ତି ସେମାନେ ଏଇ ଜାଗାକୁ କେମିତି ପରିଚ୍ଛନ୍ନ ଭାବରେ ରଖିବେ, ଯେଉଁମାନେ ସେ ଏରିଆକୁ ଇନକ୍ରୋଚ୍ କରିଛନ୍ତି ତାଙ୍କୁ କେମିତି ହଟେଇବେ, ନହେଲେ ଏ ପ୍ରକାରର ପୁରା ସାରା ଭୁବନେଶ୍ୱର, ସାରା ଭୁବନେଶ୍ୱର କେବଳ ମାତ୍ର ମଠ, ବସ୍ତି ଏହିସବୁ ଅଞ୍ଚଳରେ ଭର୍ତ୍ତି ହୋଇଯାଉଛି। ତ ଏହି ଜିନିଷକୁ ଦେଖିବାକୁ ପଡ଼ିବ। ଅନ୍ୟପଟେ ମହାପୁରୁଷଙ୍କ ପ୍ରତିମୂର୍ତ୍ତି ପ୍ରତି ଏଭଳି ଚରମ ଅବହେଳାକୁ ନାପସନ୍ଦ କରିଛନ୍ତି ରାଜଧାନୀର ବୁଦ୍ଧିଜୀବୀ। ଖାଲି ଯେ ରାଜଧାନୀର ରାସ୍ତାଘାଟ ଚକାଚକ କରିଦେଲେ ଓଡ଼ିଶାର ପରିଚୟ ଉପରକୁ ଉଠିଯିବ ତାହା ନୁହେଁ, ବରଂ ରାଜଧାନୀର ମୁଖଶାଳାରେ ମହାପୁରୁଷଙ୍କୁ ଏମିତି ଅସମ୍ମାନ ଓଡ଼ିଶାର ପରିଚୟକୁ ନଷ୍ଟ କରୁଥିବା ଅଭିଯୋଗ ହୋଇଛି। ଏନେଇ ପଦକ୍ଷେପ ଗ୍ରହଣ କରିବାକୁ ବିଏମ୍ସି ଓ ବିଡ଼ିଏକୁ ଅନୁରୋଧ କରିଛନ୍ତି। ଅନ୍ୟପଟେ ଏନେଇ ଆମେ ବିଏମ୍ସି କମିଶନରଙ୍କୁ ଭେଟିଥିବା ବେଳେ ରାଜ୍ୟ ସଂସ୍କୃତି ବିଭାଗ ସହଯୋଗରେ ଏସବୁର ଖୁବ୍ ଶୀଘ୍ର ପୁନରୁଦ୍ଧାର କରାଯିବ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି। ଏବେ ଆମର ରିସେଣ୍ଟଲି ଗୋଟେ ମିଟିଂ ହେଇଥିଲା, ସେ ଆମର ଯେଉଁ ମେନ୍ ମେନ୍ ସ୍କୋୟାର୍ସରେ ମେନ୍ ମେନ୍ ଆଲଙ୍ଗ ଦ ରୋଡ୍ସ ଅଛି କିଛି କିଛି ଷ୍ଟାଚ୍ୟୁ, ସେଇଟା କଲଚର ଡିପାର୍ଟମେଣ୍ଟ ଆର୍ ବିଡ଼ିଏ ଦୁଇ ଜଣ ମିଶିକରି ତାହାର କେମିତି ବ୍ୟବସ୍ଥା କରିବେ, ସଫା ସୁତୁରା ରଖିବେ, ତାହାର ପାଇଁ ଗୋଟେ ଏସ୍ଓପି ଡେଭଲପ୍ ହେଇଛି ଆଣ୍ଡ ଭେରି ସୁନ୍ ଦ୍ୟାଟ୍ ୱିଲ୍ ବି ଇମ୍ପ୍ଲିମେଣ୍ଟେଡ୍। କେବଳ ଜନ୍ମ ଜୟନ୍ତୀରେ ମନେ ପକାଇ ବର୍ଷକ ବାର ମାସ ମହାପୁରୁଷଙ୍କୁ ଅବହେଳା ରାଜ୍ୟ ସଂସ୍କୃତି ବିଭାଗର ଅପାରଗତାକୁ ପଦାରେ ପକାଇଛି। ତେବେ ମହାପୁରୁଷଙ୍କ ପ୍ରତିମୂର୍ତ୍ତି ପୁନରୁଦ୍ଧାର କେବେ ତାହା ଦେଖିବା ବାକି ରହିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ କ୍ରିଷ୍ଣା ଶତପଥୀଙ୍କ ସହ ଚିନ୍ମୟ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।